ଏଠି ସ୍ଥାନୀୟ ଲୋକେ ଉପସ୍ଥିତ ରହି ରାସ୍ତାଘାଟ ଏବଂ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମଗ୍ର ବ୍ୟବସାୟିକ ଅନୁଷ୍ଠାନ ଆଜି ଏହି ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ ରହିଛି ଏବଂ ମାର୍କେଟ ମଧ୍ୟ ବନ୍ଦ ରହିଛି। ଏଠି ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ଲଇକରା ବନ୍ଦ ଡାକରା ଦେଇଛନ୍ତି ସବ୍ ଡିଭିଜନ ମାନ୍ୟତା ନେଇ? ଏଇଟା ତ ଆମେ 3 ବରଷ ହେଲା କହି ଆଉଛୁ। ତାପରେ ଏଇଟା ଆମର ଯେନ୍ ଥାନା ଅଛେ, ଇଂରେଜ ସରକାର କରିଥିଲେ, ଏଇଟା ଆଗେ ନିର୍ବାଚନ ମଣ୍ଡଳୀ ଥିଲା, ଇନର ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ଫେର୍ ପ୍ରାର୍ଥୀ ହୋଇ ପାରିଛନ୍। ଆଉ ବର୍ତ୍ତମାନ ଏଇଟା ବହୁତ ଦିନୁ ଡିମାଣ୍ଡ ଅଛେ। ଏଇଟା ଲୟକରା ଗାଁ, ଇନେ 30ଟା ଗାଁର ଅନ୍ୟାନ୍ୟନୁ ଆସିକିରି ଇନେ ରହୁଛନ୍। ଆଉ ସବକର୍ ଡିମାଣ୍ଡ, 4ଟା ବ୍ୟାଙ୍କ ଅଛେ, ସବୁ ଶିକ୍ଷା ଅନୁଷ୍ଠାନ ଅଛେ, ସବୁ ରକମ ଅଛେ, କିନ୍ତୁ ସବ୍ ଡିଭିଜନ୍ ନେଇ ହେବା ଦ୍ୱାରା 50 କିଲୋମିଟରନୁ ଲୋକମାନେ ଅସୁବିଧା ପାଉଛନ୍। ଇଭିନ୍ ବାମରା ପାସନୁ ଆମର ଏରିଆ ହେ, ଆଉ ବାମରା ପାସନୁ ଆମର ସାରସୁଆକେ ଗଲା ବେଲେ 56 କିଲୋମିଟର ରାସ୍ତା ହଉଛେ, ଲୋକମାନଙ୍କୁ ବହୁତ ଅସୁବିଧା ହେଇଛେ, ଆଦିବାସୀ ବ୍ଲକ ଡିକ୍ଲେୟାର କରୁଛେ। ଏଥିର୍ଲାଗି ଲୟକରା ସବ୍ ଡିଭିଜନ୍ ଘୋଷଣା କରିବା ନିହାତି ଜରୁରୀ ହେ, ସେଥିର୍ଲାଗି ଆମେ ଏଇନେ ସଭେ ବସିଛୁ ଆଉ ସେଟା ଦାବି କରୁଛୁ। ନିହାତି ଭାବରେ, ପୂର୍ବରୁ ଏକ ନିର୍ବାଚନ ମଣ୍ଡଳୀ ଥିଲା ବୋଲି ସେ ପ୍ରତିକ୍ରିୟା ଦେଉଥିଲେ ଏବଂ 2013 ମସିହା ପର୍ଯ୍ୟନ୍ତ ତାହା ନିର୍ବାଚନ ମଣ୍ଡଳୀ ରୂପେ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରୁ ନିର୍ବାଚିତ ହୋଇଥିଲେ ଏବଂ ଆଉ କିଛି ସଦସ୍ୟ ଅଛନ୍ତି। ଆଜ୍ଞା, କାଣା କହିବେ, ଆଜି ଲଇକରା ବନ୍ଦ ଡାକରା ଦେଇଛନ୍ ଆପଣ ଏବଂ ଏଠି 12 ଘଣ୍ଟା ବନ୍ଦ ଡାକରା ଦିଆ? ଆଜ୍ଞା, ଆମର ବହୁତ ଦିନରୁ ଆମର ଏଇଟା ଡିମାଣ୍ଡ ଥିଲା ଲଇକରାକୁ ସବ୍ ଡିଭିଜନ୍ ମାନ୍ୟତା ମିଳୁ ବୋଲିକି। ଏକ୍ଚୁଆଲି ଆମର ଏଇ ଆଖପାଖ ପୁରା ବହୁତ ବଡ଼ ଏରିଆଟା ଲଇକରା ଉପରେ ପୁରା ଡିପେଣ୍ଡ କରୁଛି। ଅଫିସ୍ ପତ୍ର ପାଇଁ ଆମେ ସବୁବେଳେ ଝାରସୁଗୁଡ଼ାକୁ ଦୌଡ଼ୁଛୁ, ଅସୁବିଧା ସବୁବେଳେ ଲୋକଙ୍କୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଯେଉଁଥିପାଇଁ ଆମେ ଚାହୁଁଛୁ ଯେ ଲଇକରାରେ ଯଦି ସବୁ ଜିନିଷ ହେଇଗଲା, ଏ ଆଖପାଖ ଅଞ୍ଚଳ ମାନେ 20-30ଟା ଗାଁ ଲଇକରା ଉପରେ ଯେଉଁ ଡିପେଣ୍ଡ କରୁଛନ୍ତି ସେମାନେ ଅଫିସ୍ ଯିବାରୁ ମାନେ ମୁକ୍ତି ପାଇବେ, ଏଇଠି ହେଲେ ତାଙ୍କୁ ସୁବିଧା ହେବ। ନିହାତି ଭାବରେ ସରକାର ହାତ ପାହାନ୍ତାରେ ସରକାରୀ ସୁବିଧା ଯୋଗାଇବା ପାଇଁ ଆନ୍ଦୋଳନ ଚାଲିଛି, ଯେମିତି ଆପଣ କହୁଛନ୍ତି ହାତ ପାହାନ୍ତାରେ ସୁବିଧା ନାହିଁ, ସେଇଥିପାଇଁ ଏ ଆନ୍ଦୋଳନ ଏ ବନ୍ଦ ଡାକରା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଚିରଞ୍ଜ ଜିଲ୍ଲା ଲଗ୍ରୱାଲ ରହିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।